ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଅଖିଳ ଭାରତ ଯୁବ ସଂଘର ବିକ୍ଷୋଭ, ଜୁଲାଇ 15 ଓଡ଼ିଶା ବନ୍ଦକୁ ସଫଳ କରିବାକୁ ଆହ୍ୱାନ। ପେଟ୍ରୋଲ ଓ ଡିଜେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଏବଂ ବେରୋଜଗାରୀ ସମସ୍ୟା ବିରୁଦ୍ଧରେ ଅଖିଳ ଭାରତୀୟ ଯୁବ ସଂଘ ବା AIYF ପକ୍ଷରୁ ଚାନ୍ଦିପୁରଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। କରୋନା ସମୟରେ ଅତ୍ୟାଧୁନିକ ଜିନିଷ ମୂଲ୍ୟ ବୃଦ୍ଧି କରିବା ଚଳିବ ନାହିଁ। କରୋନା ସମୟରେ ଅତ୍ୟାଧୁନିକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିବା ଚଳିବ ନାହିଁ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ AIYF ର ରାଜ୍ୟ ସମ୍ପାଦକ ତପନ ସିଟ ନେତୃତ୍ୱ ନେବା ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନିୟନ୍ତ୍ରଣରେ କେନ୍ଦ୍ର ସରକାରଙ୍କ ବିଫଳତାକୁ ଦୃଢ଼ ସମାଲୋଚନା କରିଥିଲେ। କରୋନା ମହାମାରୀ କାଳରେ ପ୍ରଭାବିତ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ସରକାର ବିପର୍ଯ୍ୟୟ ସୃଷ୍ଟି କରୁଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। କେବଳ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷାରେ କାର୍ଯ୍ୟ କରୁଥିବା କେନ୍ଦ୍ରର ମୋଦି ସରକାର ବିପତ୍ତିକୁ ସୁଯୋଗ ଭାବେ ଗ୍ରହଣ କରିବାକୁ ଉପଦେଶ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଦେଶରେ ସୃଷ୍ଟି ହୋଇଥିବା ବେରୋଜଗାରୀ ସମସ୍ୟା ବିଗତ 45 ବର୍ଷ ମଧ୍ୟରେ ସର୍ବକାଳୀନ ରେକର୍ଡ ହୋଇଥିବା ସତ୍ତ୍ୱେ ନୂତନ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟ ଚଳାଇବା ଯୁବବର୍ଗଙ୍କ ସ୍ୱାର୍ଥର ପରିପନ୍ଥୀ ବୋଲି ଶ୍ରୀ ସିଡ୍ ଆରୋପ ଉଠାଇଥିଲେ। ଦେଶରେ ଜାତୀୟ ନିଯୁକ୍ତି ଯୋଜନା ମାଧ୍ୟମରେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ପେଟ୍ରୋଲ, ଡିଜେଲ ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ନିୟନ୍ତ୍ରଣ ଦାବିରେ ଅଖିଳ ଭାରତୀୟ ଯୁବ ସଂଘ ପକ୍ଷରୁ ସପ୍ତାହବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଥିବା ଶ୍ରୀ ସିଟ୍ ସୂଚନା ଦେଇଥିଲେ। ତେବେ ଆସନ୍ତା 15 ତାରିଖରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଡାକରା ଦିଆଯାଇଥିବା ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୁଧିଆ ମାଝି, ଜଗନ୍ନାଥ ମାଝି, ସାମ୍ରାଟ ଟୁଡୁ, ଇମ୍ରାନ ଖାନ, ଲିଟୁ ମୁର୍ମୁ, ଶେଖ ଅରମାନ, ବାଦଲ ମାଝି, ବାପି ମାଝି, ଗଣେଶ ମାଝି, ରବି ବାସ୍କେ, ମୋହନ କିସ୍କୁ, ଅବନୀ ପରିଡ଼ା, ବିଦ୍ୟୁତ ମୁର୍ମୁ, ବରେନ୍ଦ୍ର ଟୁଡୁ, ବିଜୟ ଦଣ୍ଡପାଟ, ବୁଧିଆ ବାସ୍କେ ପ୍ରମୁଖ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ। ସମୟରେ ଦର ଦାମ ବୃଦ୍ଧି ଚଳିବ ନାହିଁ।